ନାଇଁ ପେଲି ପାରୁ ନହେଲେ ଏମାନଙ୍କୁ ତୋଳି ଆନ୍ତା ସେଦିନ ଗୋଟେ ଡାକି ଡାକି ନେଇ ଗଲୁ କି ଏଇଟା ଦେଖିବି ଇଆଡ଼େ ତୋଳିଲା ଇଆଡ଼େ ତୋଳିଦେଲା ଇଆଡ଼େ କହିନା ମାଟି ଅଛ ନା ଆଇଲି ଲାଗବେ କିଛି ନାହିଁ ସେପଟେ ଦେଖେ ଟୁଲୁ ଆମର ଗାଈ ଗୁଆ ସମୟ ଆମର ଗାଁଟା ଦେଖୁ ନହେଲେ ଦମକଳ ଫୋନ୍ କର ମାର କାଁ କର ହଁ ପଳେଇବେ ପାଣି ଦମକଳ ପଳେଇବେ ପଳେଇବେ ହେଇଠି ଲାଗଲେ ନା আর କାଁଟା ସେଇଟା ଗୋଟେ ଘାଟି ତ ଡେଗିଦେଲେ ଆରିନେ ରହିବେ ଗାଈ ବୋଲୁଛନ୍ତି ନା ମାନେ ଦେଖ ଆଗ କାଇଁ କିଛି ନାହିଁ ଦିନେ ଲାଗବେ ପୁରା ସୁଖାଟା ଯଦି ଲାଗଲା ଗାଈ ଠିଆ ହେଲା এটা ଗୋଟେ ଉଡ଼ିଗଲା ନା ପୁରା ଦାବରିଟା ଘଟା ହଁ ଏଇଟା କାଳେ ଉଠା ଖାଉଛି ପାଣି ପୁରା ଜୋର ଏଇଟା ଉଡ଼ିଗଲା ସୁଧା ଏଠି ବସ ଠିଆ ହେଇପାରିଲେ